ସାଙ୍ଗମାନେ ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ଜଗତର ନାଥ ଜଗନ୍ନାଥ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ଆମ ପରିବାର ବର୍ତ୍ତମାନ ପହଞ୍ଚି ଯାଇଛୁ ଶ୍ରୀକ୍ଷେତ୍ର ଧାମ ପୁରୀକୁ। ପୁରୀ ଆସିଛୁ ମାନେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି ହିଁ ଯିବୁ। ଆମେ ଅଟୋ ମାଧ୍ୟମରେ ଯାଉଛୁ। ପହଞ୍ଚିଗଲୁ ବଡ଼ଦାଣ୍ଡକୁ। ଯେଉଁମାନେ ଭାଗ୍ୟ କରିଥିବେ, ଯାହାର ସୌଭାଗ୍ୟ ଥିବ, ସେଇମାନଙ୍କର ପାଦ ହିଁ ବଡ଼ଦାଣ୍ଡରେ ପଡ଼ିଥାଏ। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆମକୁ ଆଜି ସୁଯୋଗ ମିଳିଛି। ଆମ ପରିବାର ପ୍ରିୟାଂଶୀ ଏଣ୍ଡ ଜିତ୍, ତା ମା, ମୁଁ, ତା ଦିଦି, ତା ଆନି ସମସ୍ତେ ମିଶି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପହଞ୍ଚି ଯାଇଛୁ ବଡ଼ଦାଣ୍ଡରେ। ଓହ୍ଲେଇ ସାରିଛୁ ଅଟୋରେ। ଏଇଠୁ ଆମକୁ 2 କିଲୋମିଟର ଚାଲିବାକୁ ପଡ଼ିବ। ଲମ୍ବା ରାସ୍ତା। ଯେହେତୁ ମନରେ ଆଗ୍ରହ ଅଛି, ଉତ୍ସାହ ଅଛି, ପ୍ରଭୁଙ୍କ ପ୍ରତି ଭକ୍ତି ଅଛି, ପ୍ରଭୁ ଆମକୁ ଡାକୁଛନ୍ତି, ତାଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଛି। ତେଣୁ 2 କିଲୋମିଟର ଚାଲିବା ବି ଆମ ପାଇଁ ସହଜ, କଷ୍ଟ କିଛି ନୁହଁ। ଆମେ ଆରାମରେ ଯିବୁ, ଭଗବାନଙ୍କୁ ଦର୍ଶନ କରିବୁ। ଆଉ ଏଇଟା ସବୁ ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ, ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ। ଆମ ଭଳି ଅନେକ ଭକ୍ତମାନେ ଅଛନ୍ତି, ଯାଉଛନ୍ତି। ଭଗବାନଙ୍କର ଡୋରି ଲାଗିଛି। ଆମକୁ ଟାଣୁଛନ୍ତି ଜଗନ୍ନାଥ, ଜଗା କାଳିଆ। ଏଠି ଦେଖନ୍ତୁ, ଶହ ଶହ ହଜାର ହଜାର ଭକ୍ତ। ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ ମନ୍ଦିର ଏଠି ଦୃଶ୍ୟମାନ ହେଲା। ଜୟ ଜଗନ୍ନାଥ। ଏଠୁ ଆରମ୍ଭ ହେଲା ବାରିକେଡ଼। ପ୍ରଭୁ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ ହେଲେ କୌଣସି ଜିନିଷ ଆମେ ନେଇପାରିବୁନି, ଯେମିତିକି ଜୋତା, ମୋବାଇଲ, କ୍ୟାମେରା, ଫୋନ୍, ଏଭଳିଆ ଜିନିଷ ଏଠି ବାରଣ କରାଯାଇଥାଏ। ତେଣୁ ଆମେ ଭିତରର ଦୃଶ୍ୟପଟ ଆପଣମାନଙ୍କୁ ଦେଖାଇ ପାରିବୁ ନାହିଁ। ବାହାରୁ ଯାହା କିଛି ଦେଖେଇବୁ। ଏଠି ଦେଖନ୍ତୁ, ଏଇ ବାରିକେଡ଼ ଭିତରେ ହିଁ ଆମକୁ ଯିବାକୁ ପଡ଼ିବ। ଆମେ ଯିବୁ, ମନ୍ଦିର ଭିତର ଦୃଶ୍ୟ କିଛି ଦେଖେଇବୁ ନାହିଁ। ତାପରେ ଆସିଲା ପରେ ଦେଖିବୁ ବାହାରରୁ। ଯାଇକି ଭଗବାନଙ୍କର ଅଭଡ଼ା ଖାଇବୁ। ଏଇଟା ଆମର ମନସ୍କାମନା ହେଇଛି, ଭଗବାନ ପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ। ମନ୍ଦିରକୁ ଯାଉଛୁ। ମନ୍ଦିରକୁ ଯାଇକି ଆସିଲା ପରେ ପରବର୍ତ୍ତୀ ଦୃଶ୍ୟ ଦେଖେଇବୁ। ମନ୍ଦିରକୁ ଯାଇଥିଲୁ, ଭଗବାନଙ୍କର ଦର୍ଶନ ହେଲା। ତାପରେ ଭଗବାନଙ୍କର ଭୋଗ ଖାଇଲୁ, ଅଭଡ଼ା ଖାଇଲୁ। ଆଉ ଏଠି ଆସିଛୁ, ଯେମିତିକି ଏଠୁ ନ ଯିବା ପାଇଁ ଇଚ୍ଛା ହେଉଛି। ଏଠି ହିଁ ରହିଯାଇଥାନ୍ତୁ ବି ଏ ପୁରୀରେ ଭଗବାନଙ୍କ ପାଖରେ ସବୁଦିନ ପାଇଁ। ସେଇଭଳିଆ ମନୋଭାବ ସୃଷ୍ଟି ହେଇଛି। ଆମ ପ୍ରିୟାଂଶୀ ଆଉ ଜିତ୍ ତ ପୁରା ଖୁସି। ତା ମା ତ ପୁରା ମୂର୍ତ୍ତି ହସ। ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କୁ ଦର୍ଶନ କରି ଦେଖନ୍ତୁ ଭକ୍ତମାନେ କେଉଁ ଭଳିଆ ଯାଉଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ଲୀଳା, ଏଇଟା ପାଇଁ ଆମେ ଆସିକି ଦର୍ଶନ କରିପାରିଲୁ। ଜିତ୍ ମନ୍ଦିର ଭିତରେ ଜଗନ୍ନାଥଙ୍କୁ ଯେମିତି ଡାକୁଥିଲା, ବାହାରେ ଆସିଲା ପରେ ବି ସେଇଭଳିଆ ହିଁ 2 ହାତ ଉପରେ ଟେକିକି ଜଗନ୍ନାଥଙ୍କୁ ଡାକୁଛି, ଜୟ ଜଗନ୍ନାଥ କହିକି। ଛୋଟ ପିଲା ହେଲେ ବି ସେ ଭଗବାନଙ୍କୁ ମାନେ, ଭଗବାନଙ୍କ ପ୍ରତି ଭକ୍ତି ଆସେ। ଦେଖନ୍ତୁ, ପ୍ରିୟାଂଶୀ ଆଉ ଜିତ୍ କେଉଁ ଭଳିଆ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, ଡାକୁଛନ୍ତି। ଆମେ ଭଗବାନଙ୍କୁ ଦର୍ଶନ କଲୁ। ଯଦି ସୁଯୋଗ ମିଳେ ଆପଣମାନେ ବି ଆସନ୍ତୁ ଶ୍ରୀକ୍ଷେତ୍ର ଧାମ ପୁରୀକୁ। ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଏବଂ ଆଶୀର୍ବାଦ ନିଅନ୍ତୁ।
ତେଣୁ ସାଙ୍ଗମାନେ ଆମେ ବିଶ୍ୱର ସମସ୍ତଙ୍କର ମଙ୍ଗଳ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛୁ। ଆଜି ଜଗତର ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରିବେ ବୋଲି ଆଶା। ନେକ୍ସଟ କେଉଁଠି ଯିବୁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବୁ। ଆମର ଭିଡ଼ିଓ ଏଇଭଳିଆ ଦେଖୁଥାନ୍ତୁ।